हेलो ସାଙ୍ଗମାନେ ଯେଉଁମାନେ ଏହି ଭିଡ଼ିଓଟି ଦେଖିବା ପାଇଁ ଆସିଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ହେବାକୁ ଯାଉଛି, କାରଣ କେଉଁମାନେ ୟୁଟ୍ୟୁବର ହେଇପାରନ୍ତି କେଉଁମାନେ ୟୁଟ୍ୟୁବର ହେଇପାରନ୍ତି ନାହିଁ ତା ସତ କଥାଟି କ'ଣ ଆମେ ଆଜି ଜାଣିବା ହେଲା। ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲ ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏହି तो ଭିଡ଼ିଓଟି चलिए शुरू ବେଶୀ करते ଲମ୍ବା हैं। କରିବାକୁ ଚାହୁଁନି, 6-7 ମିନିଟ୍ ଭିତରେ ଭିଡ଼ିଓଟି ସାରିବାକୁ ଚାହୁଁଛି। ଏହି ଭିଡ଼ିଓଟି ସମସ୍ତଙ୍କୁ ଆଜି ଭଲ ଲାଗିବ ହେଲା। ୟୁଟ୍ୟୁବର ବନିବାର ସତ କଥାଟି ହେଉଛି, ଭାଇ ଦେଖ ସମସ୍ତେ ୟୁଟ୍ୟୁବର ହେଇପାରନ୍ତିନି। କାହିଁକି? ଦେଖ ୟୁଟ୍ୟୁବର ହବା ପାଇଁ ଯେତେ ବି ବଡ଼ ବଡ଼ ସବୁ ୟୁଟ୍ୟୁବର ଦେଖିଥିବ, ସେ ବି ଦିନେ ନା ଦିନେ ବହୁତ ଗରିବ ଥିବେ, କିଏ ଛୋଟ ପରିବାର, ଆମେ ଜିନିଷ କିଣିବା ପାଇଁ ନଥିବ। ଭାଇ ସେଇମାନଙ୍କ ଭିତରୁ ସେଇ ସବୁ ଲୋକମାନେ ଆଜି ସବୁ ବଡ଼ ବଡ଼ ଆଜିକା ଡେଟରେ ସବୁ ବଡ଼ ବଡ଼ ୟୁଟ୍ୟୁବର ହେଇଛନ୍ତି। ଆଉ ଏବେକା ଯୁଗରେ ଯେଉଁମାନେ ସବୁ ୟୁଟ୍ୟୁବର ହେଇଛନ୍ତି, ଭାଇ କୋଟି କୋଟି ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛନ୍ତି। ଆଉ ତମେ ମାନେ ଖାଲି ରିଲକୁ ଟେକି ଟେକି ଦିନ ରାତି ଖାଲି 24 ଘଣ୍ଟା ମୋବାଇଲ ଦେଖୁଛ, ଗୋଟେ ଟଙ୍କାଟେ ମୋବାଇଲରୁ ଇନକମ କରିପାରୁନ ନାହିଁ। ତା କାରଣ ହଉଛି ଭାଇ ତମେ ଦିନେ ନା ଦିନେ ବହୁତ ବଡ ବିପଦରେ ପହଞ୍ଚିବ। କାମ କରିବ ସେଇ 10-20 ହଜାର କାମ। ମୁଁ ଭାଇ କହୁନି ୟୁଟ୍ୟୁବର ଯେ ତମ ଲାଇଭ ବି କରିଦବ। ହଁ, ପାଠ ବି ପଢ, ୟୁଟ୍ୟୁବ ଗୋଟେ ସାଇଡ ବିଜନେସ ଗୋଟେ ରଖିବ ହେଲା। ଇଏ ଦିନେ ଦିନେ ତମକୁ ବହୁତ କାମ ଦବ, ଠିକ ଅଛି। ଯେଉଁମାନେ ଭାବୁଛ ଭାଇ ଏ ମଜା କରୁଛି ଇଏ କରୁଛି, ଭାଇ ଦିନେ ନା ଦିନେ ବୁଝିପାରିନେ ଜାଣିବ। ଏବେ ତ ଭାଇ କିଛି ବାପ ପଇସାରେ ଖାଉଛ, ଭାଇ କିଛି ଜଣା ପଡୁନି ହେଲା। ଯେଉଁମାନେ ଦିନେ ନା ଦିନେ ଭାଇ ହବ, ତ ଜାଣିବ ଭାଇ ୟାର ମୂଲ୍ୟ କଣ। ୟୁଟ୍ୟୁବର ଭାଇ ଦେଖ ଯେଉଁମାନେ ହୁଅନ୍ତି, ଭାଇ ଯିଏ ଚାହୁଁଥିବ ଭାଇ ହଁ ମତେ ୟୁଟ୍ୟୁବର ହବାର ଅଛି, ମତେ କିଛି ପଇସା ଇନକମ କରିବାର ଅଛି ଲାଇଫର, ଭାଇ ସେଇମାନେ କେବଳ ୟୁଟ୍ୟୁବର ହେଇପାରନ୍ତି ହେଲା। ନହେଲେ ଭାଇ କେହି ୟୁଟ୍ୟୁବର ବନେଇ ଦେବେନି ତମକୁ। ମୁଁ ବି ଯେତିକି ୟୁଟ୍ୟୁବର ଭିଡିଓ ଦେଖିଛି, ଭାଇ ସିଏ କେବେ ମାନେ ଗୋଟେ ଟପିକ ନେଇ ଯାଇଥିବେ, ଧର ଗୋଟେ ଭିଡିଓଟି କେମିତି ଭାଇରାଲ କରିବା, ସେ ଏଇଟା କହିଦେବେ, ତୁମେ ଭାଇ ସେଇ ପଛରେ ପଡିଲ, ହଁ ଭାଇ ସିଏ କହିଥିଲା ତ ଭାଇରାଲ ଭିଡିଓ ହେଇଯିବ ମୋର ଆଉ। ଭାଇ ତମେ କରିବ ତମ ଭିଡିଓ ଭାଇରାଲ ଯିବ, ଟୋଟାଲ ଭାଇ ଯିବନି। ସେ ଭାଇ ତାଙ୍କ ହିସାବରେ କୁହନ୍ତି, କାରଣ ଦେଖ ତାଙ୍କର ସବସ୍କ୍ରାଇବ ମିଲିୟନ ମିଲିୟନ ଭିଉ, ମିଲିୟନ ମିଲିୟନ ସବସ୍କ୍ରାଇବର ଥାଏ। ଭାଇ ଦେଖ ସେ ଭିଡିଓ ଛାଡିବେ ମାନେ ତାଙ୍କର ଭାଇ ଭିଉ ଯିବ ମାନେ ହିଁ ଯିବ ଯିବ, ପୁରା ଥୁଆ ଥୁଆ ଯିବ ଭିଉ। ଆଉ ତୁମର ଭାଇ ଦେଖ ସବସ୍କ୍ରାଇବ ନୂଆ ନୂଆ ଚ୍ୟାନେଲ ସବସ୍କ୍ରାଇବ ବି ମଧ୍ୟ ନଥିବ, ଆଉ ଭିଉ ଆସୁନଥିବ, ତମ ଭାଇ କହୁଛ ମୋର ଭିଉ ଆସୁନି ଆସୁନି। ଭାଇ ଥରେ ତ ଟ୍ରାଏ କର, ନିହାତି ଭାଇ 100ଟା ଭିଡିଓ ଟ୍ରାଏ କରିବ, 101ଟା ଭିଡିଓ ଭାଇ ତମର ଗ୍ୟାରେଣ୍ଟି ଭାଇରାଲ ଯିବ, ଗ୍ୟାରେଣ୍ଟି, କେହି ଅଟକେଇ ପାରିବେନି। କାରଣ ମୁଁ ବି କହୁନି ମୋର ଭିଡିଓ ବି ଭାଇରାଲ ହେଇଯାଉ, ମୁଁ ବି ସେଟା ଚାହୁଁନି। ମୁଁ ବି ଚାହିଁ ମୋର ଏଇ ଭିଡିଓ ଦ୍ଵାରା ସମସ୍ତଙ୍କ ଲାଭ ହଉ, ସମସ୍ତେ ପଇସା ଇନକମ କରୁ ତାଙ୍କ ଲାଇଫରେ କିଛି ହେଲା। ଯେଉଁମାନେ ବି ୟୁଟ୍ୟୁବର ହବାର ଅଛି ଏଇ ଭିଡିଓଟି ଧ୍ୟାନ ସେ ଦେଖୁଥିବେ, କାରଣ ଏଇ ଭିଡିଓରେ ସବୁ ଆପଣ ବୁଝିଯିବେ। ସମସ୍ତେ କୋଉ ବଡ ବଡ ଫ୍ୟାମିଲିରେ, ଭାଇ ମୁଁ ବି ମିଡିଲ କ୍ଲାସ ଫ୍ୟାମିଲିରୁ, ମୁଁ ବି କୋଉ ଏତେ ଧନୀ ଛୁଆ ନୁହେଁ ହେଲା। ହେଲା, ଯେଉଁମାନେ ବି ୟୁଟ୍ୟୁବର ହେଇଛନ୍ତି ସେ ତାଙ୍କ ଭାଇ ସକ୍ସେସ ପୁରା ଭଲସେ ଏବେ ପଇସା ଉଠଉଛନ୍ତି ଲାଭରେ। ଆଉ ତମେ ଭାଇ ଯଦି ହବାର ଅଛି ଆଜିଠୁ ଷ୍ଟାର୍ଟ କରିଦିଅ ୟୁଟ୍ୟୁବ ଚ୍ୟାନେଲ ଗୋଟେ। ଏଇ ଶଣି ବି ଯେଉଁମାନେ ଷ୍ଟୁଡେଣ୍ଟ ବି ଥିବ, ଏବେ ତ ଭାଇ ବହୁତ ଟାଇମ ତମ ପାଇଁ ଥିବ ନା, ଭାଇ ପାଠ ପଢି ସାରିଲା ପରେ ତ ବହୁତ ଟାଇମ ବଳୁଛି। ତମେ ଭାଇ ଦିନକୁ ଗୋଟିଏ ଭିଡିଓ ଢାଳ, ସେ ଅନ୍ୟମାନେ ଶିକ୍ଷା ଉପରେ ଭାଇ ସେଇ ଉପରେ ଭିଡିଓ କରିବ, ତମ ଭିଡିଓ ଭାଇରାଲ ହବ। ଭାଇ ତମକୁ ଯୋଉଟା ଇଚ୍ଛା ଅଛି କରିବା ପାଇଁ ସେଇ ଭିଡିଓଟି ସବୁବେଳେ ଚେଷ୍ଟା କରିବ କରିବା ପାଇଁ। ଏମିତି ସେମିତି ଧର ଗୋଟେ ଭିଡିଓ କରିଛ, ଆଜି 2 ଦିନ କଲ, ପୁଣି ଆଉ ଗୋଟେ ଭିଡିଓ କିଛି 2 ଦିନ, ପୁଣି ଏ ଭିଡିଓ 2 ଦିନ କଲ, ପୁଣି ଆଉ ଗୋଟେ 2 ଦିନ, ସେମିତି ଭାଇ କେବେ ଭିଡିଓ ଭାଇରାଲ ହବନି। ଯେ ଟପିକ ଉପରେ ଯିବ ସେଇ ଉପରେ ସେଇ ଟପିକ ନେଇକି ତମେ ସବୁବେଳେ ଭିଡିଓ କ୍ରିଏଟ କରିବ, ଯାହା ଫଳରେ ତମ ଭିଡିଓଟି ସମସ୍ତଙ୍କ କତିକି ଯିବ ଆଉ ସମସ୍ତେ ଦେଖିବା ପାଇଁ ଭଲ ପାଇବେ, ଇମ୍ପ୍ରେସନ ଟା ଅଧିକା ହବ ହେଲା। ଆଉ ଯଦି ଯେଉଁମାନଙ୍କୁ ଇଆଡୁ ସିଆଡୁ ଭିଡିଓ ଭାଇ ସେମିତି ଟୋଟାଲ କେବେ ଭାଇରାଲ ହବନି, ସେଇଭଳିଆ ଅନେଇକି ବସିଥିବେ ସାରା ଜୀବନ, କେବେ ବି ୟୁଟ୍ୟୁବର ହେଇପାରିବନି। ଯଦି ୟୁଟ୍ୟୁବର ହବାର ଅଛି ଗୋଟିଏ ଇଏରେ ଯିବ, ଗୋଟେ ଟାର୍ଗେଟ ନେଇ ସବୁବେଳେ ସେଇ ଟାର୍ଗେଟ ଯିବା ପାଇଁ ଚେଷ୍ଟା କରିବ ହେଲା। ଯଦି ଏଇ ଭିଡିଓରୁ ତମକୁ କିଛି ଶିଖିବାକୁ ମିଳିଲା, ତ ଗୋଟେ ଲାଇକ୍ କମେଣ୍ଟ ସେୟାରଟେ କରିବେ, ସବସ୍କ୍ରାଇବଟେ ମଧ୍ୟ କରିଦେବେ। ସମସ୍ତ ରଖୁଛି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ପଇସା ଇନକମ କରିବାର ଅଛି, ମୋ ଡିସ୍କ୍ରିପସନ ଗୋଟେ ଆପଟେ ଅଛି, ସେ ଆପଟାକୁ ଲଗଇନ କରିବ, କାଷ୍ଟାଲ ଦାନା ହେଲା। ଲଗଇନ କରି ତମକୁ 190 ଟଙ୍କା ମିଳିବ। 190 ଟଙ୍କା ମିଳି ସାରିଲା ପରେ ତମେ ସେଇଥିରୁ 10 ଜଣଙ୍କୁ ରେଫର କରିଦବ। 10 ଜଣ ରେଫର କରିବା ଦ୍ୱାରା ତମେ 200 ଟଙ୍କା ହେଇଛି, 200 ଟଙ୍କା ନେ ୱିଡ୍ରାଲ କରିଦବ ହେଲା।